हेलो फ्रेंड्स, गुड मॉर्निंग। बड़ों को मोर नमस्कार। सान मन को मोर बहुत सारा स्नेह भल पाइबार। कुनमन पुरोहित फैमिली ब्लॉग रे आपण मन को बहुत बहुत स्वागत। आज जेंता कि हेई गला न शनिवार आ प्रथमाष्टमी भी है। समस्त प्रथमाष्टमी विषय जानिथिबे एटा मैं अगणा कहबी। माँ को जेंता कि बंधा हैसी हेदे न पूजा करा हैसी आ बिरी के नुआ बिरी के भोग लगसी सेदिन छुआ मन को भी बंधा हैसी। बहुत लोग घरे नहीं थे प्रथमाष्टमी आ बहुत लोग घरे थीसी। मोर माँ घरे जेनता कि नहीं न अच्छे मोर शाशु घरे प्रथमाष्टमी अच्छे। मोर शाशु थिला बले इतांको बंदो थिले आमे मुई जीत के बाकी समस्त को से मने मीत रीत के तांकर माँ मन सब बंदो थिले। पहला पहला छुआ बोली समस्त बंदो थिलु प्रथमाष्टमी करूथिलु आमे। ବହୁତ ବର୍ଷ ଜିତ ହଷ୍ଟେଲରେ ଥିଲା ଯେନ୍ଟାକି ମୁଇଁ ବନ୍ଧେଇ ବି ନାଇଁ ପାରୁଥିଲି। ବାର୍ଥଡେ ହେଲା ଏନ୍ତା ଏନ୍ତା ଜିନିଷମାନଙ୍କୁ ବନ୍ଧେଇ ବି ନାଇଁ ହେଉଥିଲା ବୋଲେ ଖରାପ ଲାଗେ। ଆପଣମାନେ ଘଣ୍ଟ ଶଙ୍ଖ ଆବାଜ ଶୁଣୁଥିବେ। ଆମର ପାଖେ ହନୁମାନ ମନ୍ଦିର ଅଛେ। କେନ୍ଦିନ ସକାଳୁ ଜଲ୍ଦି ଉଠିଲେ ଚାଲି ଚାଲି ଗଲେ ଦେଖାବି ଆଉ ମନ୍ଦିର ସେଟା ଘଣ୍ଟ ଶଙ୍ଖ ଶୁଭୁଛେ ଆପଣମାନେ ଶୁଣିବାରେ ପାଉଥିବେ। କାହିଁକି ଆଜି ଶନିବାର ବେ ଶନିବାର ବି ଶନି ବାବାଙ୍କ ସମସ୍ତଙ୍କୁ ମୁଇଁ କହିଛି ଦୀପ ଜାଳିବ ବୋଲି। ଆମର ବି ପୂଜାପୂଜି ସରିଲାନ ଭୋଗ ବି ଲାଗି ସାରିଲାନ ଆଉ ଏଇଟା ମୁଇଁ ଟିକେ ଆପଣଙ୍କ ସାଙ୍ଗେ କଥା ଆସି ମେଲି ବାକି ଫେର୍ କରୁଛନ୍। ହଲଦି ପିଠା ବି ପାଇଥିଲେ, ହଲଦି ପତର ପାଇଥିଲେ, କାଲି ବଜାର ଯାଇଥିଲେ। ହଲଦି ପିଠା ବି ଟିକେ କରୁଛୁଁ, ଇଡ଼୍ଲି ଇଡ଼୍ଲି ଏନ୍ତା କରିକିନା ପୁର ଦେଇକିନା ଆଉ ରିତ ଶୁଇଛେନ ନିହା ଉଠେ କୁନ୍ କୁନ୍ର ନୂଆ ସ୍କୁଟି ତାର ବ୍ଲଗ୍ରେ ବହୁତ ଲୋକ ଦେଖିସାରିଥିବେ ନ। रीत सुच बाबू ए रीत रीत नहा उठे ताके होले गिर उठे लगवा। इन्दो मारो खर्च फिर पोके दली देखूं इन रख दे क्या ऐले गोले ने बसे उठे अबा सुईशा पार्वे बोली। ସୁବିଧା ହେବା ବୋଲି ହେତେ ଲେଖା ପକେଇଦେଲୁ ଆମେ। କେନ୍ତା ଲାଗୁଛି କହିବେ? ଏ ରୁମ୍ କେ ବି ଟିକେ ଟିପ୍ଟପ୍ ରଖିଥିବାର କଥା। ଫେର୍ ମାଆର ବର୍ଷିକିଆ ଆଗରୁ ଫେର୍ ସବୁଆଡ଼େ କଲର୍ ଫଲର୍ ସବୁ କରବା ଅଛେ। ସେଟା ପୁଷ ମାସ କର୍ମା, ଏବେ ଠାନୁ ନି କରୁ। ମୋତେ କେନ ଲାଗୁଛେ ଦେଖୁନ୍, ସୋ ସୋ ବସିଛେ ଆଉ ଧଇଁ ସଇଁ ଲାଗୁଛେ। ମୁଟାର୍ ଲାଗି ନୁହେଁ, ବହୁତ ଲୋକ କମେଣ୍ଟ କରସନ୍ ମୁଟାର୍ ଲାଗି ଧଇଁ ସଇଁ ଲାଗୁଛେ, ହେନ୍ତା ନୁହେଁ। ମୁଇଁ ତ ମୋର ବ୍ଲଗ୍ ବନାବା ଛାଡ଼ବାର୍ ନେଇ କଣ୍ଟିନ୍ୟୁ କରିଛେ। କେତେବେଲେ କେନ୍ତା ଟିକେ ନାଇଁ ବନାବା, କିନ୍ତୁ ହେତ୍କି ଭଲ ପାଇବାର ଆପଣଙ୍କଟା ମୁଇଁ ପାଇ ନାଇଁ ପାର୍ବା। ହେତ୍ଲାଗି ମନ୍ ଘାଏ ଘାଏ ଦୁଃଖ ଲାଗ୍ସି। ସତ୍ କଥାଟା ଯେନ୍ଟା ମୁଇଁ କହିଦଉଛେ, ଦୁଃଖ ଲାଗ୍ସି କହୁନ୍ ତ, ହେଲେ ନହେଲେ ଅଲଗା କିଛି କଥା ନୁହେଁ। ଫେର୍ ବି ମୁଇଁ ମୋର କୋସିସ୍ ଜାରି ରଖିଛେ, ବନାବାରଟା ବନ୍ଦ ନାଇଁ କରେ, ବନାବାରଟା କଣ୍ଟିନ୍ୟୁ ହିଁ ଚାଲିଥିବା। ଦେଖୁଁ ଯେତେ ଦିନ ପାରୁଛେ ବୋଲେ ଜିଦି ତ କରି ନାଇଁ ପାରେ, ସବୁଦିନ କରିବି ବୋଲି ଯେତେ ଦିନ ପାରବି ବୋଲେ କରବା ଲାଗି ଚେଷ୍ଟା କରିବି। ଠିକ୍ ଅଛେ, ମୁଇଁ ଉପର ଯାଉଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ମୁଇଁ ଉପର ପଳେଇ ଆସିଲି ନ, ଉପର ପଳେଇ ଆସିଲା ପରେ ବେଶୀ ଆଉ ମୁଇଁ କଥା କହୁଥିଲି ନାହିଁ ନ, ଯେମିତି କି ଅଧେ ସୁଟିଂ କରିଛେ ଆଉ ବେଶୀ ସୁଟିଂ କରି ନାଇଁ ପାରିଲି ନ। ଆଉ ଏଇଟା ଶେଖର ହୋଇଥିଲା, ରୀତ ଆଡ଼େ ଖାଉଥିଲା, ସ୍ୱାତି ରନ୍ଧା ଘରେ କାମ ଗୋଟେ କରୁଥିଲା ଏଇଟା। ଆଉ ଏଇଟା ଟିକେ ପାଖେ ସୁଟିଂ କରିଦେଇଛେ ମୁଇଁ ବୟସ। ତାପରେ ଏଇଟା ଫ୍ରିଜ୍ରେ କାମ ଗୋଟେ ରଖୁଥିଲା ଆଉ ଏ ଭିଡ଼ିଓ ମାନେ ଏଡ଼ିଟିଂ କରି ନାଇଁ ହେବାର। ପୁଣି ଆକ୍ଚୁଆଲି ଟାଇମ୍ ବି ନାଇଁ ହେବା ବୋଲେ ମୁଇଁ ଛାଡ଼ି ବି ନାଇଁ ପାର୍ବା। ଯେନ୍ଟିକି ଅଧେ କରିଥିସି ସୁଟିଂଟା ଆଉ ବେଶୀ ବେଲ୍ ସୁଟିଂ ବି କରି ନାଇଁ ପାର୍ବା। ଟିକେ ଅଧେ ଯେନ୍ଟା ପାରିଛେ କରିଛେ ଆପଣମାନଙ୍କର ଲାଗି। ଆଉ ରିତ୍ ଏଇଟା କାଁ ଗୋଟେ ଖାଇ ବସିଥିଲା ଏଇଟା ସନ୍ଧ୍ୟା ଟାଇମ୍ରେ, ଏଇଟା ବୋଲେ ମୁଇଁ ଟିକେ କରିଦେଇଛେ ସନ୍ଧ୍ୟା ବେଲେ। ଏଇଟା ପୁନ୍ ପୁନ୍ ଘରେ ଗୋଟେ କାହିଁ ବାହାରୁଛନ୍, ରାତିରେ ସମସ୍ତେ ଯିବେ ବିହାଘର, ହେଟା ବି ଟିକେ ସୁଟିଂ କରିଥିଲି। ଏଇଟା ବିହାଘର ବାହାରି ଗଲେନ ଦେଖୁନ୍, ବିହାଘରଟେ ପାଟି ଯାଉଛନ୍ ଏଇଟା। ଏଇଟା ଶନିବାର ଦିନ ରାତିର ଭିଉ ଏ, ଶନିବାର ଦିନ ଯାଉଛନ୍ ଏଇଟା। ଆଉ
ଇଏ ଜୋତା ଚପଲ ପିନ୍ଧା ଚାଲିଛି, ରିତ୍ ରେଡ଼ି ହେଲାନ, ଇଏ ମୁଇଁ ଖାଲି ନେଇ ଯିବାର, ମୁଇଁ ଉପରେ ଅଛେ, ଇଏ ବି ଏଇଟା ପଳେଇ ଆସିଲେ ଉପରେ ଅଛନ୍, ତଳେ ଥିଲେ ହେଟା, ଆଉ ଏଇଟା ସ୍ୱାତି ଘରେ ସବୁ ପୁପୁ ଆଗରୁ ଯାଇଥିଲା, ସେନୁ ଡାଇରେକ୍ଟ ସେନ୍କେ ଯିବା, ନେଇକିରି ଯିବେ ତାକେ, ଆଉ ତାପରେ ଦେଖୁନ୍ ଶେଖର ଏବେ ଜୋତା କାଢ଼ବା, ଜୋତା ପିନ୍ଧବାର୍ ଲାଗି ରେଡ଼ି କର୍ବା, ରେଡ଼ି କରୁଛି, ଛୋଟୁ ବି ଯାଉଛେ, ନେଇ ଯା ମୁଥିଲା, କହିଲି ଯା ତୁଇ ବି ଯା, ବାହାରୁ କବାଟ ଦେଇକିରି ଯ ବୋଲି କହିଲା, ବାହାରୁ କବାଟ ଦେଇକି ଯାଇଥିଲେ ମାନେ ସବୁ, ଆଉ ତାପରେ ଏଇଟା ବାହାରୁଛନ୍ ଦେଖୁନ୍, ଛୋଟୁ ବି ବାହାରୁଛେ, ନିଜା ମୁଥିଲା, ଫେର୍ ମୁଁ ଜବରସ୍ତି କଲି ବୋଲେ ବାହାରିଲା, ତାପରେ ସେ ଥଣ୍ଡାର ଲାଗି ବହୁତ ଥଣ୍ଡା ପଡ଼ିଲାନ, ମୋତେ ତ ପୁରା କେତେ କେତେ ଥଣ୍ଡା ଲାଗ୍ସି, ଶୀତ ବହୁତ କରୁଛି ମୋତେ, ଆଉ ତାପରେ ଇ ରେସିପିଟା ଖଣିଆ ଅଛେ, ଟିକେ ସୁଟିଂ କରିଥିଲି ବୋଲି ଦେଇଦେଇଛେ, ଏଇଟା ଇମାନେ ଏଇଟା ଅଟା ମେଥି ଶାଗ ଅଟାଥି ଦେଇକିରି ଚିଟକୁଛନ୍, ଏଥିରେ ଏଇଟା ଜୁଆନି ଟିକେ ପକେଇଦେଲେ ଦେଖୁନ୍, ଜୁଆନି ଲାଲ ମିର୍ଚା ଗୁଣ୍ଡ ଆଉ ମସଲା ଗୁଣ୍ଡ ଏନ୍ତା ସବୁ ପକେଇଛନ୍, ଆଉ କିନ୍ତୁ ଚିଟକା ହେଲା ସବୁ କରାହେଲା, ଆଉ ତାପରେ ଆଉ ସୁଟିଂ କରବାର୍ ଲାଗି ଭୁଲିଗଲି, ପଲଟା କଲା ହେଲେ କାଁ ଯାଇକି ଏଇଟା ଯେତେବେଳେ କରବାର କଥା କି ନାଇଁ ହେତ୍କି ବୋଲି ନେଇ କରି, ଆଉ ପଛେ କା କରିଛନ୍, ଆମେ ସବୁକେ ମିଶେଇକି ଚିଟକିକିରି ରଖିଦେଇଛନ୍, ଆଉ ଏନ ଭୋଜି ଭୋଜି ପ୍ରାୟ ଯାଉଥିଲେ ତ ବୋଲେ ଏଇ ସୁଟିଂଟା ରହିଯାଇଥିଲା, ବୋଲେ କରୁନଥିଲେ, ଇ ଖାଇଥିଲେ ଦିନ ଦ୍ୱିପହରେ ଆଉ ରାତ ସକାଳୁ ଆର ଦିନ ଏମାନେ ଖାଇଥିଲେ, କରିକି ରଖିଦେଲେ ବି କିଛି ନାଇଁ, ମାନ କରିକି ରଖିଦେମା ବୋଲି, ଆଉ ଦ୍ୱିପହରେ ଦୁଇ ଜଣ କରି ପକାଲେ, ଆଉ ମୁଇଁ ଭିତରେ ଯେନ୍ ଦିନେ ଶୁଇଥିଲି ଦିନେ ହେଦିନ ଏଇଟା ହେଦିନ କଥା, ଆଉ ଖାଲି ଚିଟକିବାଟା ଦେଖେଇଛେ, ଆଉ ଦିନେ ଆନ୍ବି ମେଥି ଶାଗ ବୋଲେ କର୍ମି ବୋଲେ ପୁରା ଦେଖାମି ଭଲ୍ସେ, ଏଇଟା ଚିଟକି ଦେଉଛେ ଅଟାକେ ଦେଖୁନ୍, ଅଟାକେ ଚିଟକିକିରି ରଖିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଙ୍ଗ। ଆଜି ଯେନ୍ତାକି ମୁଁ ସକାଳେ କଥା ହେଇଥିଲି, ଆଜି ବି ପୂଜାପୂଜି ସରିଲା ସକାଳେ, ଆଉ ଆଉ ଦ୍ୱିପହରେ ଆଉ କିଛି ଭିଡ଼ିଓ ଇଏ ଲାଗୁଛେ, ଢେକାଳ ପ୍ଲାନ ଲାଗୁଛେ, ଆଉ ଦ୍ୱିପହରେ ଭିଡ଼ିଓ କିଛି ନାଇଁ ବନେଇନ, ଆଉ ଦ୍ୱିପହରେ ଏନ୍ତା ମୋତେ ଖାଲି ଝୁମରା ଲାଗୁଥିଲା, ଖାଲି ଶୁଇଛେ ଏନ୍ତା ନିଦ ଲାଗୁଥିଲା ଯେ ପୁରା ଉଠେ ବସେ ଫେର୍ ଶୁଇ ପଡ଼େ, ପୁରା ବହୁତ ଜୋର ନିଦ ଲାଗୁଥିଲା, ଏନ୍ତା ନେଇ ଶୁଏ ନେଇ ଶୁଏ, ଦ୍ୱିପହରେ ଦିନ ନା ଦ୍ୱିପହର ଯାକ ନେଇ ଶୁଏ, ଯେମିତି ସେ ଟିଭି ଦେଖୁଥିବି କି କିଛି କାମ କରୁଥିବି, ଆଉ ଲେକିନ୍ ଆଜି ପୁରା ଶୁଇଛେ, ଇଏ ବି କାହିଁ ଯାଇଥିଲେ ଆଇଲେ ଆଉ ଫେର୍ ଶୁଇଲେ ଶୁଇଲେ ମୁଇଁ ଆଉ ଟିକେ ଶୁଇ ପଡ଼ିଲି ତାଙ୍କ ସାଙ୍ଗେ, ଏନା ଶୁ ଶୁ ପାଞ୍ଚ ବାଜିଗଲା, ଆଜି 3 ବଜେ ଆଡ଼େ ଶୁଇଲୁ ମୋତେ, ହଁ ଆଉ ଆଜି ଆତି ବି ଏବେ ବି ଭୋଜି ଅଛେ, ପୁନ୍ ପୁନ୍ ଗୋଟେ ଜାଗାକେ ଯାଇଛେ, ମେହେନ୍ଦି ଲାଗି ଯାଇଛେ ନା ରେ, ସଙ୍ଗୀତ କି ମେହେନ୍ଦିକେ ସଙ୍ଗୀତ ଲାଗି ଯାଇଛେ, ଆଉ ବାକି ମାନେ ବାହାରୁଛନ୍ ଯିବାର୍ ଲାଗି, ଆଜି ବି ଗୋଟେ ପାର୍ଟି ଅଛେ, କାଲି ନେନ ଅପରଦିନ 2ଟା ଅଛେ, କେନ୍ତା କେନ୍ତା କରବେ ମୁଁ ନେଇ ଜାନି, ମୁଇଁ ତ କାହିଁ ନେଇ ଯିବା, ଇମାନେ ସବୁ ଯାଉଛନ୍ ହେଥିର୍ ଲାଗି ବୋଲି, ବା ପୁପୁ ଗଲାନ ଫେର୍ ଇମାନେ ବାହାରିଲା ହେଲେ ଫେର୍ ମୁଇଁ ଆପଣଙ୍କୁ ଦେଖାବି, ଆଉ ଆଜି ଛୋଟିଆଡ଼େ ବ୍ଲକ୍ ବେଶୀ ବଡ଼ ବ୍ଲକ୍ ନୁହେଁ, ମୁଇଁ ମେଥି ଶାଗ ଚିଟକିବାଟା ଦେଖେଇଛେ, ପରଟା କଲା ବେଲେ ଆଉ ସୁଟିଂ କଲରେ ନି ଦେଖେ, ଦେଖୁଛନ୍ ସୁଟିଂ କଲା ବେଲେ ନି ଦେଖେଇନ, ଆଉ ଶାଗ ଚିଟକିବାଟା ଦେଖା ହେଇଛେ, ଆଉ ହେଟା ନି ଦେଖେ, ଆଜି କାଣା ମୁଇଁ ରେସିପି ଦେମି ଯେ କେ ଆନି କିଛି ଏନ୍ତା, ଆଉ ସକାଳେ ତ ବନ୍ଧାକୋବି ଆଉ ଝୁଙ୍ଗା ଭଜା କରା ହେଇଥିଲା, ଆଉ ଚଣା ତରକାରୀ ଏନ୍ତା ସବୁ କରା ହେଇଥିଲା, ଆଉ ସୁଟିଂ ନାଇଁ କରି ବୋଲେ ଆଉ ନାଇଁ କରିନ କିଛି କହୁନ୍ ତ, ହେଟା ମାନେ ହେଇଟା ନୂଆ କିଛି ଦେଖାତି ବୋଲେ ଦେଖାବାର୍ ଲାଗି ଭଲ୍ ଲାଗ୍ତା, ନୂଆ କିଛି ତ ଏନ୍ତା ନାଇଁ ଦେଖାବାର୍, ହେଥିର୍ ଲାଗି ଦେଖୁଛେ ଇ ଭିଡ଼ିଓଟା ଯଦି ହେଇପାର୍ବା କେତେ ମିନିଟ୍ର ଦେବି, ନହେଲେ ଆଉ କେନ୍ ରେସିପି ଗୋଟେ ଦେଖେଇଲା ପରେ ହିଁ ବୋଲେ ଦେବି ଆପଣଙ୍କ ସାଙ୍ଗେ ସେୟାର କରିବି, କାଣା ଦେଖାବି କାଣା ମୁଇଁ ତ କିଛି ନେଇ ଜାନି, ପଇଟା କରିଦେଲେନ କିଏ ଅଟା ଚିଟକା ହେଇଥିଲା, ଲେକିନ୍ ଭୋଜି ମାନେ ପଡ଼ିଯାଉଛେ ଖରାପ ହେଇଯିବା, ହେଥିର୍ଲାଗି କରି ପକାଲେ ସବୁ ବିରି ଟିକେ ପତ୍ରା ହେଇଥିଲା ସକାଳୁ, ଯେନ୍ତାକି ଛୋଟ ଛୋଟ ବରା ଟିକେ କରିକି ଭୋଗ ଲଗା ହେଇଥିଲା, କ୍ଷୀରି ଆଉ ଇଏ ଯେନ୍ତାକି କରସନ୍ ହେନ୍ତା ନର୍ମାଲି, ଆଉ ବାକି ଟାଇମ୍ରେ ତ ଏଥିରେ ଖାଏସନ୍ ହେନ୍ତା ସବୁ ଖାନା ପିନା କଲେ, ଆଉ ସ୍ୱାତିକେ ଚଷମା ପିନ୍ଧି ଦେଖୁନ୍, ଚଷମିସ୍ ଆଉ ଏଇଟା ଭୋଜି ଖାଇ ଯାଉଛନ୍ ନା, ବଡ଼ା ଖୁସ୍ ଅଛନ୍ ଏମାନେ, ଭୋଜି ଖାଇଗଲେ ବଡ଼ା ଖୁସ୍ ରହୁଛନ୍, ହେନ୍ତା କିଛି ନାଇଁ ସୋଚ କହୁ ଯାଇ ଚିଡ଼ାବାର୍ ଲାଗି, ଏନ୍ତା ସୁଖା ଖାସି ଘା ଘା ହଉଛେ, ବାହାରେ ଥଣ୍ଡା ଲାଗୁଛେ ଭିତରେ ଗରମ ଲାଗୁଛେ, ଆପଣଙ୍କ ଆଡ଼େ କେନ୍ତା ଲାଗୁଛେ ସିଓର କହିବେ,
आपण माने सो हां आज दिन काली दिन मैचिंग मैचिंग कर गेले आज बिलाल साड़ी पहिनी बने जीवे कथा होचन मजा आए नी नो मने कुछ मोर कर दस्ते केना के नै नो मुन्ना ओछे ना लाल साड़ी दुईटा के आ गोटे थिबा जी थिबा दे कहीं जीवा लाल साड़ी मन थिला ठीक अछे आज छोटिया टा ब्लॉग आपन को यदि भल लागला आपन माने लाइक कमेंट शेयर करबाटा बिल्कुल नै भूलबे जे माने सब्सक्राइब नै करे प्लीज सब्सक्राइब कर लो बाय गुड नाइट।